ନମସ୍କାର, ମୁଁ ଜେଡି ସାମନ୍ତରାୟ। ଆପଣ ଦେଖୁଛନ୍ତି ଓଡ଼ିଶା ସେଣ୍ଟ୍ରାଲ ନ୍ୟୁଜ୍, ଓସିଏନ୍। ଆଜିର ଏହି video day 4 of traffic laws series। ପ୍ରତିଦିନ ରାସ୍ତାରେ ପୋଲିସ ଚେକିଂ ବଢ଼ି ଚାଲିଛି। Helmet check, papers check, drink and drive check। କିନ୍ତୁ ପ୍ରଶ୍ନ ହେଉଛି, ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଆପଣଙ୍କୁ କେତେ ଫାଇନ୍ ପଡ଼ୁଛି? ପୋଲିସ ଠାରୁ ଅନ୍ୟାୟ ହେଲେ ଆପଣ କ'ଣ କରିବେ? କେତେକ ରୁଲ୍ ଆପଣ ଜାଣିନାହାନ୍ତି, ଯାହା ପାଇଁ ଅଧିକାଂଶ ଲୋକ ଫାଇନ୍ ଦେଉଛନ୍ତି। ଚାଲନ୍ତୁ, ଆଜି ସମ୍ପୂର୍ଣ୍ଣ ସହଜ ଭାଷାରେ ଏହାକୁ ବୁଝିବା। ସବୁଠୁ ଅଧିକ ଜରୁରୀ ଓ କମନ୍ ରୁଲ୍ ହେଲମେଟ୍। ହେଲମେଟ୍ ନଥିଲେ ଆପଣ 1000 ଟଙ୍କା ଫାଇନ୍ ଦେବେ। ମୋଟର ଭେହିକିଲ୍ ଆକ୍ଟ ଅନୁସାରେ କେହି ବାଇକ୍ ଚଲାଉଥିବା ବେଳେ ହେଲମେଟ୍ ନ ପିନ୍ଧିଲେ ତାଙ୍କୁ 1000 ଟଙ୍କା ଫାଇନ୍ ହେବ। ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବା କମ୍ପଲସରି। ଏହାକୁ ଅନେକ ଲୋକ ଜାଣିନାହାନ୍ତି। ପଛ ଲୋକ ହେଲମେଟ୍ ନ ପିନ୍ଧିଲେ 1000 ଫାଇନ୍ ଅଲଗା ଦେବାକୁ ପଡ଼ିବ। ସେହିପରି ହେଲମେଟ୍ର ଷ୍ଟାଣ୍ଡାର୍ଡ ଆଇଏସ୍ଆଇ ମାର୍କ ହେବା ଦରକାର, ଫ୍ୟାନ୍ସି ହେଲମେଟ୍ ନୁହେଁ। ଆଇଏସ୍ଆଇ ମାର୍କ ଦେଖନ୍ତୁ, ନହେଲେ ପୋଲିସ ଫାଇନ୍ କରିବାର ଅଧିକାର ଅଛି। ତାପରେ ଟ୍ରିପୁଲ ରାଇଡିଂ ଫାଇନ୍ 2000 ଟଙ୍କା। ତିନି ଜଣ ବାଇକ୍ରେ ଯାଉଥିଲେ ଓଡ଼ିଶା ପୋଲିସ ସିଧା ଆପଣଙ୍କୁ 2000 ଟଙ୍କା ଫାଇନ୍ କରିବେ। ସେହିପରି ଡ୍ରାଇଭିଂ ୱିଦାଉଟ୍ ଡିଏଲ୍। ଯଦି ଆପଣ ୱିଦାଉଟ୍ ଡିଏଲ୍ରେ ଡ୍ରାଇଭିଂ କରୁଛନ୍ତି, ଫାଇନ୍ ପ୍ଲସ୍ ଭେହିକିଲ୍ ସିଜ୍। ଲାଇସେନ୍ସ ନଥିଲେ ଫାଇନ୍ ହେବ, ସାଥିରେ ଆପଣଙ୍କର ଭେହିକିଲ୍ ମଧ୍ୟ ସିଜ୍ ହୋଇପାରେ। ସେହିପରି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, 10,000 ଟଙ୍କା ଫାଇନ୍ ପ୍ଲସ୍ ଜେଲ୍ ଚାନ୍ସ। ଏହା ସବୁଠୁ ଡେଞ୍ଜରିୟସ୍। ଓଡ଼ିଶାରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଧରାପଡ଼ିଲେ 10,000 ଟଙ୍କା ଫାଇନ୍, କେତେକ କେସ୍ରେ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ସେହିପରି ମୋବାଇଲ ଫୋନ୍ ହ୍ୱାଇଲ୍ ଡ୍ରାଇଭିଂ, 5000 ଫାଇନ୍। ଡ୍ରାଇଭ୍ କରୁଥିବା ବେଳେ ଫୋନ୍ ଧରିବା ମାତ୍ରକୁ ଓଡ଼ିଶାରେ ଭାରି ଷ୍ଟ୍ରିକ୍ଟ। ଏବେ ଆମେ ଜାଣିବା, ପୋଲିସ ଚେକିଂ କଲାବେଳେ କେଉଁ କେଉଁ ଡକୁମେଣ୍ଟ ଦରକାର। ପୋଲିସ ଚେକିଂ ସମୟରେ driving licence, registration certificate RC, insurance, pollution certificate PUC, ଏହି ସବୁ ଡକୁମେଣ୍ଟ ମାଗିଥାଏ। ଆପଣଙ୍କ ଫୋନରେ ଡିଜିଲକର କିମ୍ବା ଏମ୍ ପରିବହନରେ ଡିଜିଟାଲ ଫାଇଲ୍ ଥିଲେ ଚଳିବ। କୌଣସି ହାର୍ଡ କପିର ଦରକାର ନାହିଁ। ପୋଲିସ ଯଦି ଆପଣଙ୍କ ସହିତ ଅସଭ୍ୟ ବ୍ୟବହାର କରେ, ତାହେଲେ ଆପଣ କ'ଣ କରିବେ? ପୋଲିସ ଯଦି ଆପଣଙ୍କୁ ଗାଳି ଦେଇଥାନ୍ତି, ଅନ୍ୟାୟ ଭାବରେ ଅଟକାଇଥାନ୍ତି, ଜବରଦସ୍ତି ଅଧିକ ଫାଇନ୍ ନେଇଛନ୍ତି, ତେବେ ଆପଣ ପ୍ରଥମତଃ ଭିଡ଼ିଓ ପ୍ରୁଫ୍ ନିଅନ୍ତୁ। ମୋବାଇଲରେ ଭିଡ଼ିଓ ନିଅ, ଏହା ଲଫୁଲି ଆଲାଉଡ୍ ଅଟେ। ଦ୍ୱିତୀୟରେ, ପୋଲିସ ଗ୍ରିଭାନ୍ସ ପୋର୍ଟାଲରେ ଅଭିଯୋଗ କରନ୍ତୁ। ଓଡ଼ିଶା ପୋଲିସ ସିଟିଜେନ୍ ପୋର୍ଟାଲରେ କମ୍ପ୍ଲେଣ୍ଟ କରାଯାଇପାରିବ। ତୃତୀୟରେ, ଟ୍ରାଫିକ୍ ଡିସିପି ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ପ୍ରତି ଜିଲ୍ଲାର ଟ୍ରାଫିକ୍ ହେଲ୍ପଲାଇନ୍ ନମ୍ବର ଅଛି। ଚତୁର୍ଥରେ, ରିସିପ୍ଟ ଦେଖିବା ଆପଣଙ୍କ ଅଧିକାର। ପୋଲିସ ଫାଇନ୍ କଲେ ତୁରନ୍ତ ରିସିପ୍ଟ ଦେବାକୁ ପଡ଼ିବ। ରିସିପ୍ଟ ନ ଦେଇ ଫାଇନ୍ ନେବା ଇଲିଗାଲ ଅଟେ। ମନେ ରଖିବେ, ହେଲମେଟ୍ ପିନ୍ଧିବା ଫାଇନ୍ରୁ ବଞ୍ଚିବା ପାଇଁ ନୁହେଁ, ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ। ତେଣୁ ନିୟମ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓସିଏନ୍ ନ୍ୟୁଜ୍କୁ। ଧନ୍ୟବାଦ।